କେଉଁ ମାନଙ୍କର ପିଲାମାନେ ଏମିତି ବାହାରକୁ ଯାଆନ୍ତି ଆଉ ଆପଣମାନେ ଏମିତି ସଜେଇକି ତାଙ୍କୁ ଦିଅନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ତ ରଖୁଛି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଜଲି ମୋ ଚ୍ୟାନେଲକୁ ଜଣାଉଛି। ତ ସାଙ୍ଗମାନେ, ଆଜି ଶୁକ୍ରବାର, ଆଉ ଆଜି ପୁଅ ପଳେଇ ଯାଉଛି, ପୁଣି ମାନେ ହଷ୍ଟେଲ ପଳେଇ ଯାଉଛି। ତ ମାନେ ମନ ବି ଭଲ ଲାଗୁନି, କାହିଁକିନା ମାନେ ଏଥର ମାନେ ଯେତିକି ଦିନ ବି ସେ ରହିଲା, ମାନେ ମୁଁ ତା ସାଙ୍ଗରେ ବେଶୀ ସମୟ ଦେଇପାରିନି। ଆଉ ତ ସେଠିକି ଗଲି, ଶାଶୁଘରକୁ ଗଲି, ସେଠି ତ ମାନେ ସକାଳୁ ରାତି ପର୍ଯ୍ୟନ୍ତ ରନ୍ଧାବଢ଼ା କାମ, ମୂଲିଆ ପାନିଆ ଖାଇବେ, ଏମିତି କାମ ସବୁ ଚାଲିଥାଏ। ତ ଆସିଲା ପରେ ବି ଏଠି ମୋ ଦେହ ବି ଟିକିଏ ଖରାପ ହୋଇଯାଇଥିଲା, ତା'ପରେ ସିଏ ବି ତା କାମରେ ଟିକିଏ ବିଜି ଥିଲା ଏଠି, ତେଣୁ ଏଥର ଆଉ ଟାଇମ୍ ଦେଇ ହେଇନି। ତ ଆମେ ତ ରବିବାର ଦିନ ଯାଉଛେ, ସନ୍ଡେ ଦିନ ଭୁବନେଶ୍ୱର ଯାଉଛେ ହଜବେଣ୍ଡ ମୁଁ କେମୋ ପାଇଁ, କିନ୍ତୁ ପୁଅ ଯାଇଥାନ୍ତା କିନ୍ତୁ ତା'ର ଟିକିଏ ପ୍ରୋବ୍ଲେମ୍ ରହିଗଲା, ତେଣୁ ସେ ଆଜି ପଳେଇ ଯାଉଛି। ତ ଆଜି ତା'ର ମଧ୍ୟ 12:30 ଗୋଟେ ଭିତରେ ଟ୍ରେନ୍ ଅଛି, ତ ସିଏ ପଳେଇଯିବ। ତ ମୁଁ ସକାଳୁ ପୂଜା ସାରି କାମଦାମ ସବୁ ସାରିକି ଭାତ ରାନ୍ଧିକି ଗରମ ଭାତ ପାଣି ଢାଳି ଦେଇଛି, ପଖାଳ ଆଜି ଦହି ପଖାଳ ଖାଇବା, ଆଉ ସିଏ ବି ଖାଇକି ପଳେଇବ, ଆମେ ବି ଖାଇବା, ଆଉ ଏମିତିକା। ତ ଚାଲନ୍ତୁ, ମୁଁ ଯାହା ଯାହା କରିବି ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଉ ତ ସାଙ୍ଗମାନେ, ତ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ସେୟାର କମେଣ୍ଟ ନିହାତି କରିବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ଦାମିକା, କାହିଁକିନା ଆପଣ ସମସ୍ତେ ଯଦି ଗୋଟେ ଗୋଟେ ଲାଇକ୍ କରିବେ, ତ ମୋ ଭିଡ଼ିଓ ଆଗକୁ ବଢ଼ିବ, ଅନ୍ୟମାନେ ବି ମୋ ଭିଡ଼ିଓ ଦେଖିପାରିବେ। ମୁଁ ସବୁ ଭିଡ଼ିଓରେ ସେଇ କଥା କହୁଛି, କିନ୍ତୁ ବହୁତ ଭାଇ ଭଉଣୀ କେବଳ ଦେଖିକି ଚାଲି ଯାଉଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ତ ଲାଇକ୍ ଗୋଟେ କରିବା ପାଇଁ କିଛି ଆପଣଙ୍କର ଖର୍ଚ୍ଚ ହେବାର ନାହିଁ, କେବଳ ଲାଇକ୍ ବଟନ୍ଟାକୁ ଆପଣଙ୍କୁ ଦବାଇବାକୁ ପଡ଼ିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଉଣୀକୁ ସପୋର୍ଟ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ବହୁତ ଜଣ ପଚାରିଛନ୍ତି କେବେ ଆସୁଛନ୍ତି, ଆଉ ତ ମୁଁ ସନ୍ଡେ ଦିନ ଯାଉଛି, ତା'ପରେ ମନ୍ଡେରେ ଆମେ ଡକ୍ଟରଙ୍କୁ ଦେଖେଇବା, ତା'ପରେ ଜାଣିଛନ୍ତି ଏଇଟା ତ ମୋତେ ଆଡ଼ମିଟ୍ ହୋଇକି 2 ଦିନ ରହିବା ପାଇଁ ହସ୍ପିଟାଲରେ ପଡ଼ୁଛି, ପୁଣି କେବେ ମିଳିବ, କେବେ କେମୋ ଷ୍ଟାର୍ଟ ହେବ, ଦିନେ ପରେ କି 2 ଦିନ ପରେ କି 3 ଦିନ ପରେ ସେଇଟା ମୁଁ ଜାଣେନି। ତ ଚାଲନ୍ତୁ ଏବେ ମାନେ କାମଦାମ ରନ୍ଧାବଢ଼ା ଆରମ୍ଭ କରିଦିଏ, କାହିଁକିନା ପୁଅର ପୁଣି ଟ୍ରେନ୍ ଟାଇମ୍ ହୋଇଯିବ, ତ ପରେ କଥା ହେବି। ସାଙ୍ଗମାନେ, ଏବେ ଦୋକାନ ପିଲା ଆସିଯାଇଛି, ଆଉ ବାପାଙ୍କର ଖାଇବା ଦେଇଦେବି, କାହିଁକିନା ଆଜି ଜଲ୍ଦି ଜଲ୍ଦି ସବୁ ହୋଇଗଲାଣି ଲଞ୍ଚ, ତ ବାପାଙ୍କ ଖାଇବା ତା ହାତରେ ଦେଇଦେବି, ଆଉ ତାପରେ ପୁଅ ଖାଇବ, ବାହାରିବ, ଟାଇମ୍ ବି ହୋଇଗଲାଣି ତା'ର। ତ ଚାଲନ୍ତୁ କ'ଣ ବନେଇଛି ଦେଖେଇବି। ଏଠି ଦହି ପଖାଳ କରିଦେଇଛି, କାହିଁକିନା ଦହି ପଖାଳଟା ସୁବିଧା, ଦହି ଅଦା କରିଦେଇଛି, ଭୁର୍ସୁଙ୍ଗା ପତ୍ର, ତା'ପରେ ଭୁର୍ସୁଙ୍ଗା ପତ୍ର ସବୁ ଦେଇଦେଇଛି, ଦହି ଫହି ସବୁ ଗୋଳେଇ ଦେଇଛି, ଲୁଣ ସବୁ ପଡ଼ିଛି, ଆଉ ବାପାଙ୍କର ଏସବୁ ଜିନିଷ ପ୍ରିୟ, ତ ପଖାଳ ବାଡ଼ିଦେବା। ଆଉ ଏଠି ମୁଁ କରିଛି ଆଳୁ ଭର୍ତ୍ତା, ଆଉ ବନ୍ଧାକୋବି, ପୋଟଳ, କ୍ୟାପ୍ସିକମ୍ ସବୁ ଭାଜି ନେଇଛି, ଆଉ ତା'ପରେ ଆମର ଟିକିଏ ଅଣ୍ଡା ଆମ୍ଲେଟ୍ କରିଦେବା, ହେଇଯିବ, ବାପା ତ ଖାଆନ୍ତିନି ନା, ଆଇଁଷ ଖାଆନ୍ତିନି, ତ ତାଙ୍କର ଏଇଟା। ତ ଏଠି ପୁଅ ପାଇଁ ପିଠଉ ବାଟିଦେଇଛି, ଏବେ ବାଟିଛି, ମାନେ 10-15 ମିନିଟ୍ ହେଲା ବାଟିଛି, ତାକୁ ଦେଇଦେବି, ସିଏ ନେଇକି ରାତିରେ ଆଉ କ'ଣ ଖାଇବ, ରାତିରେ ଟିକିଏ ଭଜା ଭାଜିଦେବି ତା ପାଇଁ, ବସେଇଛି ଭଜା ଆଉ ପିଠଉ ନେଇଯିବ, ସେଠି ଅଛି ପିଠା ତାବା ଅଛି, ପିଠା ଟିକିଏ ନିଜେ କରିଦେଇକି ଖାଇବ ରାତିରେ, ଆଉ ସିଏ ଆଉ ତା ସାଙ୍ଗ ଖାଇବେ। ତାପରେ ଆଜି ଲଞ୍ଚରେ ଦହି ପଖାଳ ମୁଁ ବନେଇ ଦେଇଛି, ତା ଦେହରେ ଭୁର୍ସୁଙ୍ଗା ପତ୍ର, ଅଦା, ଦହି ସବୁ ଗୋଳେଇ ଦେଇଛି, ଆଉ ତରକାରୀରେ ମୁଁ ବନେଇଛି ଆଳୁ ଭର୍ତ୍ତା ବନେଇଛି, ବନ୍ଧାକୋବି, ପୋଟଳ, କ୍ୟାପ୍ସିକମ୍କୁ ଭାଜିଛି, ଆଉ ଏଠି ଅଣ୍ଡାର ଅମଲେଟ୍ ବନେଇଛି। ତ ଆଜିକାର ଲଞ୍ଚରେ ମୋର ଦହି ପଖାଳ ଆଉ ସବୁ ଏଇ ଜିନିଷ ବନେଇଛି।
तो सांग मैंने पुओ को एबे खाइबा दे दीची आउ तार लुगापटा सब रखी दीची सी खाली जहाँ घर जत्ते बड़े आसे नहीं कि जाए चावल मुढ़ी परिवा टिके टिके सब दिए तापर ग्रोसरी जिनस कहीं निजे रांधिक सी खाए से तो सब एबे भी तार सी खाऊ मुझे समय पूरे देवी एटी चावल रही मुढ़ी टिके रही आठ आचार तापर तार मैगी आउ कौन सब सुजी चूड़ा डाली आटार टिके परिवा टिके टिके आलु प्याज रसुण अदा सब एमतिका दे तो बिल्कुल भी भल लगुनि मन क्या व्यस्त व्यस्त भितर जाऊँ पाटा ये आलोवेरा खंडे डाल नहीं से मुहर लगाए तापर ये पिठौ बाटी जे पिठौ सब एमती टिके टिके जिनस से नहीं कि जाऊँ भजाटा मानते टिके थंडा कराई टिके थंडा हो गला पूरे की डबारे देवी आउ समस्त घर तो एमती पिला मैंने बाहर को जाऊे जीवा दिन भारी कष्ट लगे आज्ञा भारी कष्ट लगे कहीं बहुत किसी कथा सी बुझे मैंने बहुत किसी कथा बुझे आउ मैंने मुझे भाभी था मन मन से कर दिए तेणु बहुत मानने सी जापे मो कथ तेणु बहुत खराब लगुच किंतु जीवे तो से मैंने पाठ पढ़ु मैंने बाहर को जीवे कौन करवा तो चलतु तार भजाटा थंडा होदी भजा आ पिठौ नहीं जीव पिठा निजे करी भजा लगे सी तंग खाइबे सब आउ तो चलतु कौ कौ मानकर पिला बाहर को जाती आपंती सजे कि दिखती तो प्लीज मत कमेंट करके जनइबे तो रखुची फ्रेंड्स आठ भजा रहा।